नमस्कार नाइन पीएम प्राइम को स्वागत करछि मिनलिमा प्रथम नजर पकेबा हेडलाइंस उपरे भयंकर रूप ने माड़ आसुची बात्या यस आसंता काली अवपातर रूप ने लघुचाप चबीश बात्यार रूप नहीं छब्बीस लैंडफल करने आशंका पचीस राज्य में प्रबल वर्षा सह 160 किलोमीटर बेगर बहिपे पवन यस्र मुकाबला ग्राउंड जीरो रे जोरदार प्रस्तुति जनभागीदारी रेब बात्यार महामुकाबला प्रकृतिर तांडव को सामना करने अंटा भिड़िले लोके संभाव्य बात्या यस स्थितिर समीक्षा कले मुख्यमंत्री आतंकित तो नहेबा को देले परामर्श सेपटे टॉप ओडियांको ओडिशा चिंता आईएमडी निर्देशक एनडीआरएफ डीजी और केन्द्रमंत्री प्रताप षडंगी सहित धर्मेन्द्र प्रधान आलोचना कहले सहायता नहीं केन्द्र प्रस्तुत कोविड परिचालन एक नंबर ना डाटा मैनेजमेंटर खेल मशाणी निया खोलिला सत विफलता को लुचेवाई कोविड मृत्यु उपरे ढंका जाउछि कोलापरता सरकारी तथ्य कहि प्रथम लहटा रूपी राज्य में फैटेलिटी कम फसर फाटिला बाहा राजनीति सामना को आसला राज्य प्रशासन राजनैतिक चरित्र नग्न चित्र राज्य मुखिया एक नंबर करने ओसले प्रशासनिक अधिकारी सामाजिक गणमाध्यम भोट दे बिवाद रे ओडिसा सरकारी बाबू पीएम केयर भेंटिलेटर प्रसंग बलांगीर व्यवहार नहेबार सत सामना को आनिबारु सांसदों प्रतिनिधि नारे मामला एपटे राज्य को आसीथिबा अधरु अधिक भेंटिलेटर व्यवहार होउनथिबा नै सरकार को काठगड़ा को टाणिला बीजेपी कोरोना समय अदिनिया वर्षा भांगिदेला चाषी मेरुदंड नष्ट होइगला अमल होइथिबा धान सरकार धान न किणिबारु खळारे पड़ी गजा होइगला चाषी परिश्रम चिंतार नुआपड़ार चाषी गजपति जिले में विकास नाम केमिति चलू अनुदान अर्गस हाथ में लगला दस्तावेज पा जगैवा ना अर्थ स्वाहा लुटिने कोटि कोटि टंका काम नहीं ठिकादार मालेमाल जिला प्रशासन साजिश देखड़ा हाथ माड़ आसुची बात्या यस 26 तारीख में ओडिशा और पश्चिमबंग उपकूल में यह लैंडफल करे तेज एथ राज्य में आरंभ हो प्रस्तुति पानीपाक विभाग आकलन अनुजाई 160 किलोमीटर बेगर बहिपे पवन बात्यार प्रभाव में 25 तारीख में उपकूल ओडिशा रे वर्षा हेबा सेपटे संभाव्य बात्या को दृष्टि रखि प्रस्तुति आरंभ हो जाइछि डाकबाजी जंत्र माध्यम रे सतर्क सूचना दिया जाए बात्या आश्रय स्थल को फेरी आसिबा पई लोकमानकु निवेदन करा जाइछि जनसाधारण को अनुरोध जे बात्या समय रे कच्चा घरे न रही निकटस्थ बात्या आश्रय स्थली छात थिबा स्कूल गृह इत्यादि रे आश्रय लियंतु गोरु गाय मानकु सुरक्षित स्थान रे रखंतु ये हुची बात्या यस्त्र वर्तमान स्थिति भयंकर रूप नहीं माड़ी आसुची बात्या भारतीय पाणीपाग विभाग सूचना अनुसार पूर्व केन्द्रीय बंगोपसगर से सृष्टि होची लघुचाप क्षेत्र आसंता काली अर्थात 23 तारीख से यह अवपात्र रूप नेब 24 तारीख से बात्यार परिणत हो 24 तारीख संध्या सुधा उपकूल छुईब बात्या उभय ओडिशा पश्चिमबंग और बांग्लादेश तट मध्य यह उपकूल छुईब पाणीपाग विभाग आकलन अनुजाई 160 किलोमीटर को टपिपे पवन रेग बात्यार प्रभाव में 25 तारीख से उपकूल ओडिशा वर्षा आरंभ हो सेकेंड में आज सुबह 8:30 में हमारा लो प्रेशर इस सेंट्रल बे ऑफ बंगाल में हुआ है कल 23 मॉर्निंग तक डिप्रेशन में रूप लेने का संभावना है फिर 24 इसका साइक्लोनिक स्टॉर्म होगा और इस समय मूवमेंट नॉर्थ नॉर्थ वेस्टवर्ड रहेगा फर्दर नॉर्थ नॉर्थ वेस्टवर्ड मूवमेंट होकर के वेरी सीवियर साइक्लोनिक स्टॉर्म रूप लेने का संभावना है यह 26 तारीख सकाळ समय उत्तर बंगोपसागर पश्चिमबंग संलग्न अमर रोचे जोटा उत्तर ओडिशा उपकूल तथा बांग्लादेश उपकूल पाखापाखी पहुँचवार संभावना रोचे जहाँ अनुमान कर वर्तमान सुधा जोटा कि पश्चिमबंग संलग्न उत्तर ओडिशा उपकूल तथा बांग्लादेश उपकूल को 26 तारीख संध्यार यह अतिक्रम करने संभावना डाकबाजी जंत्र सतर्क सूचना बात्या आश्रय स्थल को चली जावाक निवेदन
ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଚଳିତ ମାସ 25 ତାରିଖ ବେଳକୁ ବାତ୍ୟାର ରୂପ ନେଇ ଓଡ଼ିଶା ଛୁଇଁବାର ଆଶଙ୍କା କରାଯାଉଛି। ଏ ଦୃଶ୍ୟ ହେଉଛି ଯାଜପୁର କୋରେଇ ଅଞ୍ଚଳର। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ବାତ୍ୟା ଆସିବା ପୂର୍ବରୁ ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ସତର୍କ ସୂଚନା ଦିଆଯାଉଛି। ବର୍ଷା ପବନ ସମୟରେ ନିରାପଦ ଆଶ୍ରୟସ୍ଥଳ ନିକଟସ୍ଥ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ମାନଙ୍କରେ ଆଶ୍ରୟ ନିଅନ୍ତୁ। ବାତ୍ୟାର ଭୀଷଣ ରୂପକୁ ଦୃଷ୍ଟିରେ ରଖି ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଫେରାଇ ଅଣାଯାଇଛି। କୃଷିଜାତ ଦ୍ରବ୍ୟକୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ କୃଷକମାନଙ୍କୁ ଅନୁରୋଧ କରାଯାଇଛି। ତୁରନ୍ତ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ସଫା କରିବାକୁ କୁହାଯାଇଛି। ଲୋକଙ୍କୁ ସ୍ଥାନାନ୍ତରିତ, ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ଓ ପୁନରୁଦ୍ଧାର ପାଇଁ ବଡ଼ ବଡ଼ NGOମାନଙ୍କ ସହଯୋଗ ଲୋଡ଼ାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକେ ଆସିଲେ ମାସ୍କ ଦିଆଯିବ ଓ ରାପିଡ୍ ରେସ୍ପନ୍ସ ଟିମ୍ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କେହି ସଂକ୍ରମିତ ଥିବା ଜଣାପଡ଼ିଲେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 17 NDRF ଟିମ୍, 20 ଓଡ୍ରାଫ୍, 150 ଫାୟାର ଟିମ୍ ପ୍ରସ୍ତୁତ ଅଛନ୍ତି। ଆସନ୍ତାକାଲି ସେମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯିବ। ବାତ୍ୟା ପରେ ଗଛ କାଟିବା ଲାଗି ବନ ବିଭାଗକୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ଆକଳନ କରାଯାଇ ବ୍ୟବସ୍ଥା କରାଯାଇଛି। ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ପଞ୍ଚାୟତରାଜ ପ୍ରତିନିଧି, ମହିଳା ଆମର ଯେଉଁ ସଂଗଠନ ଅଛନ୍ତି ମିଶନ ଶକ୍ତି ଗ୍ରୁପ୍ସ, ସମସ୍ତଙ୍କୁ ମଧ୍ୟ ସଚେତନ କରାହେଉଛି ଏଇ ଯେଉଁ ପ୍ରୋସେସ୍ରେ ଇଭାକୁଏସନ୍କୁ ସ୍ମୁଥଲି କରିବା ପାଇଁ। ବାତ୍ୟା ୟଶର ରୂପ ତୀବ୍ର ହେଉଥିବାରୁ ଏହାର ସଫଳ ମୁକାବିଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମହାମାରୀ ସହ ବାତ୍ୟା ଭୟ, ଗୋଟିଏ ପଟେ କରୋନାର କରାଳ ରୂପ ରାଜ୍ୟବାସୀ ଦେଖୁଥିବା ବେଳେ ଏବେ ବାତ୍ୟା ଆଶଙ୍କା ବଢ଼ାଇଛି ଚିନ୍ତା। ତେବେ ବାତ୍ୟା ପାଇଁ ଲୋକେ ସଚେତନ ହେବା ସହିତ ଚଳାଇଛନ୍ତି ପ୍ରସ୍ତୁତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସଜବାଜ ମଧ୍ୟ ଆରମ୍ଭ ହୋଇଛି। ପ୍ରତିବର୍ଷ ବାତ୍ୟାକୁ ସାମ୍ନା କରୁଥିବା ଉପକୂଳବାସୀ ୟଶର ମୁକାବିଲା ପାଇଁ ଚଳାଇଛନ୍ତି ପ୍ରସ୍ତୁତି। ଶୁଖିଲା ଖାଦ୍ୟ ସହ ଆବଶ୍ୟକୀୟ ସାମଗ୍ରୀ ନିଜସ୍ୱ ରଖିବା ସହ କେଉଁଠି ଆଶ୍ରୟ ନେବେ ସେ ନେଇ ଆରମ୍ଭ କରିଛନ୍ତି ସଜବାଜ। ଜନସାଧାରଣଙ୍କୁ ଅନୁରୋଧ ଯେ ବାତ୍ୟା ସମୟରେ କଚ୍ଚା ଘରେ ନ ରହି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ, ଛାତ ଥିବା ସ୍କୁଲ ଗୃହ ଇତ୍ୟାଦିରେ ଆଶ୍ରୟ ନିଅନ୍ତୁ। ୟଶର ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି। ଜନଭାଗିଦାରୀରେ ହେବ ବାତ୍ୟାର ମୁକାବିଲା। ପ୍ରକୃତିର ତାଣ୍ଡବକୁ ସାମ୍ନା କରିବା ପାଇଁ ଅଣ୍ଟା ଭିଡ଼ିଲେ ଲୋକେ। ବାତ୍ୟାର ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜ୍ୟ ଓ ଦେଶରେ ଚର୍ଚ୍ଚାକୁ ଆସିଥିବା ଆର୍ମି ଟ୍ରେନର ଜଗତସିଂହପୁରର ସିଲୁ ନାୟକ ବାତ୍ୟା ମୁକାବିଲା ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ସେ ଗଠନ କରିଥିବା ମହାଗୁରୁ ବାଟାଲିଆନ ସଂଗଠନ ପକ୍ଷରୁ ଜୋରଦାର କରାଯାଇଛି ପୂର୍ବ ପ୍ରସ୍ତୁତି। ଯଦି ଆମକୁ କେବେ ହେଲ୍ପ ମାଗନ୍ତି କି ଆମର ପୋଲିସ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ଯଦି ବି ସାହାଯ୍ୟ ଲୋଡ଼ନ୍ତି ଆମେ ଯଥାଶୀଘ୍ର ଯାଇ ସେ 30 ହଉ 40 ହଉ 50 ହଉ ଯାଇ ପହଞ୍ଚିବୁ। ହଁ, ଆମେ ମାନସିକ ହିସାବରେ ବହୁତ ପ୍ରସ୍ତୁତ ଅଛୁ କାହିଁକିନା ଆମେ ଯାହା ବି ହେଲେ ଲୋକମାନଙ୍କୁ ହେଲ୍ପ କରିବା ପାଇଁ ଆମ ସାର୍ ଆମକୁ ଶିଖେଇଛନ୍ତି, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ଆଗକୁ ସାହାଯ୍ୟ କରିବା ଲୋକ ଡରି ମରିକିରି ରହିବା କଥା। ଆଉ ଜୀବନକୁ ପାଣି ଛଡ଼ିକି ଆମେ ରହିଛୁ, ଆଉ ବାତ୍ୟା ହେଲେ ପବନ ହେଲେ ସେଇ ଷ୍ଟାଡ଼ିୟମ ଭିତରକୁ ପଳେଇ ଯାଉଛୁ ଡର ଭୟର। ବାତ୍ୟାରେ 10 ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଏଥିପାଇଁ ଲୋକଙ୍କ ସହ ରାଜନୈତିକ ଦଳ, ସାମାଜିକ ସଂଗଠନ, ଯୁବ ସଂଗଠନଙ୍କ ସହାୟତାରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଯାଜପୁର, ଭଦ୍ରକ, ଆଠଗଡ଼ର ବିଭିନ୍ନ ଗାଁରେ ଲୋକେ ବାତ୍ୟା ନେଇ ସଚେତନ ହୋଇଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ନିଜ ନିଜ ତୟାରୀ ଆରମ୍ଭ କରିଛନ୍ତି। ଶୁଖିଲା ଖାଦ୍ୟ ସହ ଆବଶ୍ୟକୀୟ ସାମଗ୍ରୀ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, ପ୍ରଶାସନ ବି ମୁଁ ଯେତିକି ଜାଣିଛି ପ୍ରସ୍ତୁତ ଅଛି, ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛି। ଯୁବଗୋଷ୍ଠୀ ମଧ୍ୟ ଅତୀତର ଯେଉଁ ଆହ୍ୱାନ ଆସିଛି ତାକୁ ସମ୍ମୁଖୀନ ଭାବେ ହୋଇଛନ୍ତି ସଫଳ ଭାବେ, ଏଇଥର ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଫଳ ହେବେ ବୋଲି ମୋର ବିଶ୍ୱାସ। ଆଜି ଏଇ ପନିପରିବା ଆମେ କ୍ଷେତରୁ ତୋଳି ନେବା ଉଦ୍ଦେଶ୍ୟ ଆଗାମୀ କ'ଣ 24 ନା 26ରେ ଯେଉଁ ବାତ୍ୟା ଆସିବ, ତେଣୁ ଆମେ ଚାଷୀ ବିବ୍ରତ ହେଇ ଆକୁ ତୋଳାତୋଳି କରି ଦେଉଛୁ, ତେଣୁ ତୋଳିକି ଯେଉଁ ଘରକୁ ନେଉଛୁ, ଯାହା ଖାଇବୁ ଖାଇବୁ, ଯାହା ସାହିରେ ପଇସା ଯାହାର ନଥବ ତାଙ୍କୁ ଦେବୁ। ବାତ୍ୟା ସେକାଶେ ବଢ଼େଇ ଲସ୍ କରିକି ସବୁ ତୋଳାତୋଳି କରିକି ନେଇକି ସବୁ ନଷ୍ଟ କରୁଛନ୍ତି, ଗାଈଗୋରୁ ଖାଉଛନ୍ତି କ'ଣ। ଅନ୍ୟପଟେ ମହାମାରୀ ଭିତରେ ବାତ୍ୟା ମୁକାବିଲା ଚିନ୍ତାର କାରଣ ପାଲଟିଛି। ବାତ୍ୟା ଆସିଲେ କିଭଳି ସୁରକ୍ଷିତ ସ୍ଥାନକୁ ଯିବେ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେଉଁଠି ଚାଷ ଜମିରେ ହୋଇଥିବା ଫସଲକୁ ଅମଳ ଚାଲିଛି ତ
କେଉଁଠି କଚା ଘର ସଜଡ଼ା ଚାଲିଛି। ବିଭିନ୍ନ ସମୟରେ ବାତ୍ୟା ଓ ମହାବାତ୍ୟାକୁ ସମ୍ମୁଖୀନ କରିଥିବା ବାଲେଶ୍ୱରବାସୀ ମଧ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି କରିଛନ୍ତି। ବାତ୍ୟା ତ ଆମେ ଦୂରକ୍ତ ଦେଉନି ନା, ଧାନ କଞ୍ଚାଉ ମଞ୍ଚାଉ ଆମେ କାଟିକୁଟା ନେଉଛେ, କାହିଁକିନା ଆମକୁ ତ ସରକାର କିଛି ସାହାଯ୍ୟ ଏତେ ପର୍ଯ୍ୟନ୍ତ କରିନାହିଁ, କିନ୍ତୁ ଆମେ ନିଜକୁ ନିଜ ପ୍ରସ୍ତୁତି ହେବା ନାଗି ଚାହୁଁଛେ। ଏତେ ପ୍ରସ୍ତୁତି ହେଇଛି ଯେ ବାତ୍ୟା ଅଛି, ସେଥିପାଇଁ ଦୁଃଖିତର ଧାନ ଫାନ କାଟି ନେଉଛନ୍ତି ଆଉ ଲସ୍ ଯାଉ ଯାହା ଯାଉ ଏମିତିଆ ହଇରାଣ ହେବା ଅପେକ୍ଷା ଯାହା ମୁଠେ ପାଇବ ଗରିବ ଦୁଃଖୀ ଖାଇବେ କେମିତି ଆଉ। ପ୍ରତିବର୍ଷ ବାତ୍ୟାକୁ ସାମ୍ନା କରୁଥିବା ଉପକୂଳବାସୀ ଏଥର ମଧ୍ୟ ୟଶର ମୁକାବିଲାକୁ ବଡ଼ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି। ବାତ୍ୟାକୁ କିଭଳି ସଫଳତାର ସହ ମୁକାବିଲା କରାଯାଇପାରିବ ସେ ନେଇ ବିଭିନ୍ନ ରାଜନୈତିକ ଦଳ ସହ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବାତ୍ୟା ୟଶର ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭାବିତ ଅଞ୍ଚଳ ଉପରେ ଗୁରୁତ୍ୱ ଦେବା ସହିତ ଲୋକଙ୍କୁ କିଭଳି କୋଭିଡ୍ ଗାଇଡ୍ଲାଇନ୍ ଆଧାରରେ ସ୍ଥାନାନ୍ତର କରାଯିବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବୁ ବିପର୍ଯ୍ୟୟ ପରିଚାଳନା ପାଇଁ ଏକମାତ୍ର ସିଦ୍ଧାନ୍ତ ହେଉଛି ସବୁ ଜୀବନ ମୂଲ୍ୟବାନ, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ତଳିଆ ଅଞ୍ଚଳରେ ଏବଂ ବିପଦ ସଂକୁଳ ବାସସ୍ଥାନରେ ରହୁଥିବା ଲୋକଙ୍କ ସ୍ଥାନାନ୍ତର। ଜିଲ୍ଲାପାଳ ଓ ଏସ୍ପିମାନେ ଏହି କାର୍ଯ୍ୟକୁ ବ୍ୟକ୍ତିଗତ ଭାବେ ତଦାରଖ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଉ ଦୁଇ ଦିନ ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ୟଶର ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଏହାର ଗତିପଥ ଠିକ୍ ଭାବରେ ନିର୍ଣ୍ଣୟ ହୋଇନାହିଁ, ତେଣୁ ସମସ୍ତ ଉପକୂଳବର୍ତ୍ତୀ ଓ ଏହାର ଆଖପାଖ ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହି ପ୍ରବଳ ବର୍ଷା ଓ ପବନ ପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୈଠକରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳମାନେ ସେମାନଙ୍କ ପ୍ରସ୍ତୁତି ବିଷୟରେ ସୂଚନା ଦେଇଥିଲେ। ବାଲେଶ୍ୱରରେ 1223 ଆଶ୍ରୟସ୍ଥଳ ଚିହ୍ନଟ କରାଯାଇଥିବା ବେଳେ ଭଦ୍ରକରେ 700, କେନ୍ଦ୍ରାପଡ଼ାରେ 970, ଜଗତସିଂହପୁରରେ 223 ଆଶ୍ରୟସ୍ଥଳ ଚିହ୍ନଟ କରି ରଖାଯାଇଛି ବୋଲି ସୂଚନା ଦିଆଯାଇଥିଲା। ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟା ୟଶକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା। ଆଜି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଓ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି ରାଜ୍ୟକୁ କେନ୍ଦ୍ର ପୂରା ସହଯୋଗ କରିବ। ଓଡ଼ିଶା ପାଇଁ ଚପୋଡ଼ିଆଙ୍କ ଚିନ୍ତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର, ଏନ୍ଡିଆର୍ଏଫ୍ ଡିଜି ଏସ୍ଏନ୍ ପ୍ରଧାନ ମାଡ଼ି ଆସୁଥିବା ୟଶର ସ୍ଥିତି ଓ ତାର ମୁକାବିଲା ନେଇ ଏହି ଚାରି ଟପ୍ ଓଡ଼ିଆ କରିଛନ୍ତି ଆଲୋଚନା। ୟଶକୁ ନେଇ ପ୍ରାକ୍ ପ୍ରସ୍ତୁତି ଓ ତାର ମୁକାବିଲା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି ସମୀକ୍ଷା। ବାତ୍ୟାର ପୂର୍ବାନୁମାନ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଓ ଏନ୍ଡିଆର୍ଏଫ୍ ଡିଜି ଏସ୍ଏନ୍ ପ୍ରଧାନଙ୍କର ରହିଛି ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅମ୍ଫାନ ସମୟରେ ବି ଏହି ଦୁଇ ଓଡ଼ିଆଙ୍କ କାମକୁ ସାରା ଦେଶ ସଲାମ କରିଥିଲା। ଏନ୍ଡିଆର୍ଏଫ୍ ଓଡ଼ିଶାକୁ ସମସ୍ତ ପ୍ରକାର ସହଯୋଗ ତଥା ବିପର୍ଯ୍ୟୟ ସୁରକ୍ଷା ବଳ ନିୟୋଜିତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସମୀକ୍ଷା ବୈଠକରେ ଜଣାଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟା ନେଇ ଭାରତ ସରକାର ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିସ୍ଥିତିକୁ ନେଇ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିବେ ବୋଲି ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମନ୍ୱୟରେ ବାତ୍ୟାର ମୁକାବିଲା କରାଯିବ। ଲୋକମାନେ ଭୟଭୀତ ନ ହୋଇ ସଜାଗ ରହିବାର ଆବଶ୍ୟକତା ରହିଥିବା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମୟ ଆଉ ଏକ ବ୍ରେକ୍ ର ସ୍ୱାଗତ। ରାଜ୍ୟ ପ୍ରଶାସନର ରାଜନୈତିକ ଚରିତ୍ରର ନଗ୍ନ ଚିତ୍ର ଆସିଛି ସାମ୍ନାକୁ। ଯୋଜନା କ୍ରିୟାନ୍ୱୟନ କରି ଲୋକଙ୍କ ପାଖରେ ବିକାଶ ପହଞ୍ଚାଇବାର ଦାୟିତ୍ୱରେ ଥିବା ଲୋକ ରାଜ୍ୟ ମୁଖିଆଙ୍କୁ ଦେଶରେ ଏକ ନମ୍ବର କରିବା ପାଇଁ ସତେ ଯେମିତି ଓହ୍ଲାଇଛନ୍ତି ରାଜନୈତିକ ଆଖଡ଼ାକୁ, ସାମାଜିକ ଗଣମାଧ୍ୟମରେ ଭୋଟ୍ ଦେଇ ଏବେ ବିବାଦରେ ଓଡ଼ିଶାର ସରକାରୀ ବାବୁ। ଶାସକ ଦଳ ପାଇଁ କାମ କରିବାର ଲମ୍ବା ଅଭିଯୋଗ ରହିଛି। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର କରିବା ପାଇଁ ପ୍ରଶାସନିକ ଅଧିକାରୀ ଜୋର ଲଗାଇ
ପୁଣି ଆସିଛନ୍ତି ବିବାଦକୁ। ସବୁ କଳବଳ ଲାଗିଲା, ପ୍ରଶାସନିକ କଳ ବି ଲାଗିଲେ, ଅମଲାମାନେ ଭୋଟ ଦେଲେ, ହେଲେ ତଥାପି ଯେଉଁ ଗୋଲରେ ପହଞ୍ଚିବା କଥା ପହଞ୍ଚି ପାରିଲେ ନାହିଁ। ଝୁଣ୍ଟିଲେ ଅମଲା, ଅଘୋଷିତ ଭାବେ ନେଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିପାରିଲେନି ବାବୁ। ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାଲା କରୋନା କହର ସମୟରେ କରିଲେ ରାଜ୍ୟର ମୁଖ୍ୟମାନଙ୍କ ଦକ୍ଷତାର ଭୋଟିଂ। କରୋନାର ଦ୍ୱିତୀୟ ଲହରେ କିଏ ଦକ୍ଷତାର ସହ କାମ କରୁଥିବାର ମତାମତ ଲୋଡ଼ିଲେ ଦେଶବାସୀଙ୍କଠାରୁ, ଆଉ ଫଳାଫଳ ଯାହା ଆସିଲା ତାହା ଏବେ ଝଣ୍ଡା ଧରିଥିବା ବାବୁମାନଙ୍କ ମୁଖା ଖୋଲିଦେଇଛି। ନଜର ପକାନ୍ତୁ ସାମ୍ବାଦିକ ପ୍ରଭୁ ଚୁଆଲାଙ୍କ ଟ୍ୱିଟ୍ ମାଧ୍ୟମରେ କରିଥିବା ଏହି ଭୋଟିଂ ଉପରେ। ଭୋଟିଂ ତାଲିକାରେ ରହିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଚାଲିଲା ମତଦାନ, ମତଦାନରେ ଅଂଶଗ୍ରହଣ କଲେ ସାଧାରଣ ଜନତା, ହେଲେ ଓଡ଼ିଶାର ଅମଲା ମଧ୍ୟ ଏଥିରୁ ବାଦ ପଡ଼ିଲେ ନାହିଁ। ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ କିପରି ଭାବେ ଦିଗପହଣ୍ଡିର ବିଡିଓ ସବୁ ନିୟମ କାନୁନକୁ ଜଳାଞ୍ଜଳି ଦେଇ ମତଦାନ ମଧ୍ୟ କଲେ, ହେଲେ ତଥାପି ମୁଖିଆଙ୍କୁ କରିପାରିଲେନି ଏକ ନମ୍ବର। ଆଉ ପ୍ରଭୁଙ୍କ ଭୋଟିଂରେ ଏକ ନମ୍ବର ହେଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କରୋନା କହର ସମୟରେ ରାଜ୍ୟ ସରକାରଙ୍କ ବିଫଳତାର ବାସ୍ତବ ଚିତ୍ର ଖୋଲିଥିଲା ଜାତୀୟ ଗଣମାଧ୍ୟମରେ। ସମ୍ପାଦକୀୟ ମାଧ୍ୟମରେ ରାଜ୍ୟ ସରକାରଙ୍କ ଗୁମର ଖୋଲିଥିଲେ ଇଂରାଜୀ ସମ୍ବାଦପତ୍ରର ସମ୍ପାଦକ। ସେପଟେ ରାଜ୍ୟରେ ପ୍ରତିଦିନ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ପଦାକୁ ଆସିଥିଲା। ଆଉ ଏହି ସମୟରେ ନିଜ ମୁଖିଆଙ୍କ ଛବି ସୁଧାରିବା ପାଇଁ ପ୍ରଭୁଙ୍କ ଭୋଟିଂ ସେଣ୍ଟରରେ ବାବୁଙ୍କଠାରୁ ଆରମ୍ଭ କରି ଅନୁଗତମାନେ ସାମିଲ ହୋଇଥିଲେ ହେଁ ମୁଖିଆ କିନ୍ତୁ ହୋଇପାରିଲେନି ନମ୍ବର ୱାନ୍। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। କୋଭିଡ୍ ପରିଚାଳନାରେ ଏକ ନମ୍ବର ନା ଡାଟା ମ୍ୟାନେଜମେଣ୍ଟର ଖେଳ, ସତ ଖୋଲିଛି ମଶାଣିନିଆ। କୋଭିଡ୍ ମୃତ୍ୟୁର ସରକାରୀ ତଥ୍ୟ ବନାମ ଗ୍ରାଉଣ୍ଡର ସତ ଖୋଲୁଛି ରାଜ୍ୟ ସରକାରଙ୍କର ଡାହା ମିଛ। ସାରା ଦେଶ ସମେତ ଆମ ରାଜ୍ୟ ଲଢ଼ୁଛି ମାରାତ୍ମକ ଭୂତାଣୁ କରୋନା ସହିତ, ମାତ୍ର ବିଫଳତାକୁ ଲୁଚିବା ପାଇଁ କୋଭିଡ୍ ମୃତ୍ୟୁ ଉପରେ ଢଙ୍କାଯାଉଛି କଳାପରଦା। କରୋନା ସମୟରେ ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ, ନଷ୍ଟ ହୋଇଗଲା ଚାଷୀଙ୍କ ଅମଳ ହୋଇଥିବା ଧାନ। ସରକାର ଧାନ ନ କିଣିବାରୁ ଖଳାରେ ପଡ଼ି ଗଜା ହୋଇଗଲା ଚାଷୀଙ୍କ ପରିଶ୍ରମ। ଅଦିନିଆ ଲଗାଣ ବର୍ଷାରେ ଧାନ ଗଜା ହୋଇଥିବା ବେଳେ ଏହାକୁ ନେଇ ଏବେ ଚିନ୍ତାରେ ନୂଆପଡ଼ାର ଚାଷୀ। ବୋଝ ଉପରେ ନଳିତା ବିଡ଼ା, କରୋନା ଠାରୁ ବଳିଗଲା ଅଦିନିଆ ବର୍ଷାର ଦୁଃଖ, ଆଉ ଭାଙ୍ଗିଗଲା ଚାଷୀର ମେରୁଦଣ୍ଡ। ସରକାର ତ ମଣ୍ଡି ଖୋଲିଲେନି କି ଧାନ କିଣିଲେନି, ଶେଷରେ ଚାଷୀର ଯେଉଁ ଧାନ ଖଳାରେ ଥିଲା ଶେଷରେ ଅଦିନିଆ ବର୍ଷାରେ ଗଜା ହୋଇଗଲା। ଏକର ଏକର ଜମିରୁ ଅମଳ ହୋଇଥିବା ଧାନ ଗଜା ହୋଇଗଲାଣି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଖଳାରେ ପଡ଼ିଛି ଶହ ଶହ ବସ୍ତା ଧାନ, ଆଉ ଚିନ୍ତାରେ ବସିଛି ଚାଷୀ। ହେଲେ ନିଦାବିଷ୍ଣୁ ସାଜିଛି ନୂଆପଡ଼ା ଜିଲ୍ଲା ପ୍ରଶାସନ। ଧାନ କାଟିବା ସମୟ ଅଦିନିଆ ବର୍ଷା ଗୋଟେ ପଳାଇଲା, ଯେନ୍ଟାକି ତାମାନେ ଭାବନାର ବାହାରେ। ସେ ବର୍ଷାର ଲାଗି ଆମେ ହନ୍ତସନ୍ତ ହେଲୁ, ହନ୍ତସନ୍ତ ହେଇକି ତାକେ ଗୋଟେ କୂପା କଲୁ। କୂପା କଲା ପରେ ବି ଆଣ୍ଠେ ପାଣି ସେ ଧାନ ଉପରେ ଚାଲିଲା, ସେ ଧାନ ଗୁଡ଼ାକ ଗଜା ହେଇଗଲା। ଗଜା ହେଲା ପରେ ସେ ଧାନ ତିର୍ପାଲ ବି ଆମର ପାଖେ ନାହିଁ ନା, ଆମେ ଗୋଟେ ଶହେ ଶହେ ଟଙ୍କା ଦେଇକରି, ଦିନକେ ଶହେ ଟଙ୍କା ଦେଇକରି ତିର୍ପାଲ ବି ଆମେ ଭଡ଼ା ଆଣିଲୁ ଟେଣ୍ଟ ହାଉସ୍ରୁ, ସେଟା ଢାବି ଦେଖିଲୁ। ଢାବିଲା ପରେ ବି ଗରମରେ ଆଉ ଗଜା ହେଇଗଲା। ଏବେ ମଣ୍ଡି, ଆଜି ପର୍ଯ୍ୟନ୍ତ ମଣ୍ଡିର କୌଣସି କଥାବାର୍ତ୍ତା ବି ନାଇଁ ହେବାର। ସୋସାଇଟିକି ବାର ବାର ଯାଉଛୁ, ସେ ଏବେ ପର୍ଯ୍ୟନ୍ତ ତାମାନେ ଟୋକନର କାଣା ଦେବା ମିଳିବା ନାଇଁ ମିଳିବା ସେ କିଛି କଥା ମାନେ କହି ନାଇଁ ପାର୍ବାର୍। 13 ଏକର ଜମି ଚାଷ କରିଥିଲି, ହେଲେ ଧାନ ଭଲ ହେଇଥିଲା, ଉଦ୍ଧାର ବାଡ଼ି କରିକି ଚାଷବାସ କରିଥିଲୁ, କିନ୍ତୁ ଅଦିନିଆ ବର୍ଷା ଗା ସବୁ ଧାନକୁ ବର୍ବାଦ କରିଦେଲା। ଧାନ ଗଜା ହେଇଯାଉଛି, ମଣ୍ଡି ଚାହିଁବାର ନାହିଁ, ହଇରାଣ ହେଇଯାଉଛୁ, ବାର ବାର ସୋସାଇଟିକି ଦୌଡ଼ି ମିଶି କିଏ ଶୁଣବାର ନାହିଁ। ପୁଣି ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଏହା ନୂଆପଡ଼ା ଜିଲ୍ଲା ଖରିଆରର ତୁକ୍ଲା ଅଞ୍ଚଳର ଦୃଶ୍ୟ। ଗତ 3 ଦିନ ଧରି ଲଗାଣ ବର୍ଷାରେ ନଷ୍ଟ ହୋଇଛି ଚଳିତ ବର୍ଷର ରବି ଧାନ, ଆଉ କେମିତି ଚାଷୀମାନେ ହାତରେ ଧରିଛନ୍ତି ଗଜା ହୋଇଥିବା ଧାନ। ରବି ଧାନ ପାଇଁ ଏଯାଏ ନୂଆପଡ଼ା ଜିଲ୍ଲାରେ ମଣ୍ଡି ନ ଖୋଲିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ, ଆଉ ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ମଣ୍ଡି ଖୋଲିଥିବା ବେଳେ ନୂଆପଡ଼ା ପ୍ରତି କାହିଁକି ବୈମାତୃକ ମନୋଭାବ, ପ୍ରଶ୍ନ କରିଛନ୍ତି ଚାଷୀ ନେତା। ଧାନ କାଟିଲା ପରେ ଲେବର ବାଲେ 2-3 ଅର୍ଥର ଆସିଲେ ନା ସାର୍, ପଇସା ମାଗବା ଲାଗି ହାତ ଆମର ପଇସା ନାଇଁ ନା ସାର୍। ଧାନ ବିକ୍ରି ହେଲେ ଆମେ ଲେବର ବାଲେକେ ପେମେଣ୍ଟ ଦେବୁ ବୋଲି କହିଥିଲୁ, ସେମାନଙ୍କର ଦୁଃଖ ସୁଖ ନେ ସେମାନେ ପଇସା ମାଗୁଛନ୍, ସେଇ କରୋନା ଲାଗି ଦୁଃଖ ସୁଖ ନେ ପଇସା ମାଗୁଛନ୍ ସାର୍। ଆମେ ପଇସା
ପାଇବାର୍ ଲାଗି ଆମେ ବେଶୀ କଷ୍ଟ ହେଉଛେ। ସୁନା ବନ୍ଧା କରୁଛୁ ଆଜ୍ଞା, ସୁନା ବନ୍ଧା କରିକି ଆମେ ସବକେ ନାଇଁ ଦେଇପାରବାର୍ ସାର୍। ସୁନା ବନ୍ଧା କଲେ ବି ସବକେ ନାଇଁ ଦେଇପାରବାର୍ ସାର୍। ମଣ୍ଡି ଖୁଲିଲେ ତ ଆମେ ପଇସା ଦେଇପାରମୁ ସାର୍। 10 ଏକର ଚାଷ କରିଥିଲି, ଧାନ କାଟିଲି, ଧାନ କାଟିଲାରୁ ସବୁ ପାଣି ବର୍ଷା ହେଇଗଲା, ଖରାରେ ଭିଜିଗଲା, ତାର ପତ୍ରି ଭଡ଼ା କରନ, ଗାଡ଼ି ଭଡ଼ା କରନ, ସବୁ କରନ। ଇଛନ୍ ଆମ ଭୂତି ଭଡ଼ାକେ ଦେବାର୍ ଲାଗି ପଇସା ପତର ଆମର ହାତେ ନେଇ ନାଏ। ଯେନ୍ତା ଅବସ୍ଥା ଅଛେ ଧାନ ଯେ ମହାନ ମସ୍କିଲେ ଇଛନ୍ କିଷାନ ଏମିତି ଅବସ୍ଥା ହେଲେ ମରିଯିବାରଟା। ଇଛନ୍ ପଇସା ପତର କାହାକେ ଆମେ ଦେଇ ବି ନେଇ ପାର୍ବାର୍। ମଣ୍ଡି ଖୋଲିଲାନି ସରକାର, ଆଉ କଟନି ଛଟନି ପାଇଁ ଖୋଲିଦେଲେ ଗୋଳାବାଟ। ମିଲରଙ୍କୁ ସୁହାଇବା ପାଇଁ ଏମିତି କାମ କରିନାହାନ୍ତି ତ ଜିଲ୍ଲା ପ୍ରଶାସନ, ଏହାକୁ ନେଇ ଉଠିଛି ପ୍ରଶ୍ନ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମୟ ଯାଇଛି ବୁଲେଟିନ୍କୁ ରଖିବା, ନମସ୍କାର।